ପ୍ରତିଷ୍ଠା ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଜମିଲାଣି ଶ୍ରଦ୍ଧାଳୁଙ୍କ ଗହଳି, ଆସୁଛନ୍ତି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ। ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା ସହର। ସଜେଇ ହେଉଛି ଅଯୋଧ୍ୟା, ଆଉ ମାତ୍ର କିଛି ଦିନର ଅପେକ୍ଷା। ଜାନୁଆରୀ 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଚାଲିଛି ଜୋରଦାର ପ୍ରସ୍ତୁତି। ମନ୍ଦିର ପ୍ରତିଷ୍ଠାକୁ ଭବ୍ୟ ଓ ଦିବ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ହେଉଛି। ରାମ ଜନ୍ମଭୂମିରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ହେଉଥିବାରୁ ସାରା ଦେଶରେ ହିନ୍ଦୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅଯୋଧ୍ୟାରେ ଏବେଠୁ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସାଧୁ ସନ୍ଥ ଏବେ ଅଯୋଧ୍ୟା ମୁହାଁ ହେଉଛନ୍ତି। ବିଭିନ୍ନ ସ୍ଥାନରେ ସାଧୁ ସନ୍ଥ ଏବେ ଅଯୋଧ୍ୟା ମୁହାଁ। ଅଯୋଧ୍ୟାରେ ବିଭିନ୍ନ ଆଖଡ଼ାରେ ସାଧୁ ସନ୍ଥଙ୍କ ମିଳି। ସେପଟେ ମନ୍ଦିରର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପ୍ରତିଷ୍ଠା ଉତ୍ସବରେ ଦେଶର ମାନ୍ୟଗଣ୍ୟ ଅତିଥି ସାଧୁ ସନ୍ଥ ଧର୍ମଗୁରୁ ଆସିବେ। ସେଥିପାଇଁ ଅଯୋଧ୍ୟାରେ ଅନ୍ତରାଷ୍ଟ୍ରୀୟ ନିର୍ମାଣ ଚାଲିଛି ବିମାନ ବନ୍ଦର। ରେଳ ଷ୍ଟେସନ ଗୁଡ଼ିକୁ ପୁନଃ ନିର୍ମାଣ କରିବା ସହ ହିନ୍ଦୁ ସଂସ୍କୃତି ପରମ୍ପରା ଐତିହ୍ୟର ଚିତ୍ର